ସୁସ୍ୱାଗତମ ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରୁଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାଳଜୟୀ କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗରୁ ସଂଗୃହୀତ ହେଇଥିବା ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା, ଯେଉଁଥିରେ କବି ସୁନ୍ଦର ଭାବରେ ପ୍ରକୃତିକୁ ମାନବୀୟ ରୂପ ପ୍ରଦାନ କରିଛନ୍ତି ଏବଂ ମା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଦେବୀ କିପରି ଆଗମନ କରିଛନ୍ତି ଏବଂ ପ୍ରକୃତିର ବିଭିନ୍ନ ଉପାଦାନକୁ କିପରି ସେ ସୁସଜ୍ଜିତ କରିଛନ୍ତି, ପ୍ରସ୍ତୁତ କରିଛନ୍ତି ମା ସୀତାଙ୍କର ସ୍ୱାଗତ ସତ୍କାର ପାଇଁ, ସେ ବିଷୟରେ ବର୍ଣ୍ଣିତ ହୋଇଥିବା ଏହି ସୁନ୍ଦର ବିଷୟଟିର ବର୍ତ୍ତମାନ ସୁଦ୍ଧା ଆମେ 8ଟି ପଦ ଆଲୋଚନା କରିସାରିଛନ୍ତି। ଗତ କାଳାଂଶରେ ଆମେ ଆଲୋଚନା କରୁଥିଲେ କି ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ନଦୀ କିପରି ଭାବରେ ତାର ପ୍ରାଙ୍ଗଣରେ କୁସୁମ ଗୁଡ଼ିକୁ ବିଞ୍ଚି ଦେଇଛି ଏବଂ ସୁବାସିତ ନୀରକୁ ସିଞ୍ଚି ଦେଇ ପ୍ରଭାତୀ ତାରାକୁ ମଙ୍ଗଳ ଦୀପାଳି ଭାବରେ ସଜେଇ ମୁହୁର୍ମୁହୁ ମୀନନୟନରେ ଅପେକ୍ଷା କରି ରହିଛି। ମାଛଙ୍କର ନେତ୍ରରେ, ମୀନର ନୟନରେ ସେ ବାରମ୍ବାର ଚାହୁଁଛି କେତେବେଳେ ମା ସତୀ ସୀତା ଆସିବେ ଏବଂ ମୋର କୋଳକୁ ଧନ୍ୟ କରିବେ, ମୋର କୋଳରେ ଅବଗାହନ କରିବେ, ସ୍ନାନ କରିବେ ଏବଂ ମୁଁ ଧନ୍ୟ ହେବି, ତାଙ୍କୁ ଆଲିଙ୍ଗନ କରି ମୁଁ ସୁଖ ଲାଭ କରିବି। ପିଲାମାନେ, ଆଜି ତାର ପରବର୍ତ୍ତୀ ପଦ ଆମେ ମାନେ ଆଲୋଚନା କରିବା, ନବମ ପଦଟିକୁ। ତୁମେମାନେ ସମସ୍ତେ ବହିରେ ଦେଖ, ଆମେ ଏଇ ପଦଟିକୁ ବର୍ତ୍ତମାନ ଚୋଖି ରାଗରେ ଗାନ କରିବା। ଉଟ ଜୁତା ପଶ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମ ସାଧାର ବହନେ କଲେ ଗମନ ସତୀଙ୍କି ବସାଇ ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ପିଲାମାନେ, ଏଇ ସୁନ୍ଦର ପଦଟିକୁ ବର୍ତ୍ତମାନ ଆମେ ସରଳ ଅର୍ଥରେ ବୁଝିବା ପାଇଁ ଚେଷ୍ଟା କରିବା। ଉଟଜୁ ତାପସ କନ୍ୟା, ଉଟଜୁ କହିଲେ ଉଟଜରୁ, ଉଟଜ କହିଲେ କୁଡ଼ିଆ, ସେ ଯୋଉ ପତ୍ର କୁଡ଼ିଆ, ଯୋଉ ଆଶ୍ରମର ଯୋଉ ଛୋଟ ଛୋଟ କୁଡ଼ିଆ ଯୋଉଠି ତପସ୍ୱିନୀ ମାନେ ସବୁ ରହୁଥିଲେ ଏବଂ ତପସ୍ୱୀ ମାନେ ରହୁଥିଲେ, ସେଇ ଉଟଜରୁ ଯୋଉ ମା ସତୀ ସୀତା ଯୋଉ ଉଟଜରେ ରହୁଥିଲେ, ଯୋଉ କୁଡ଼ିଆରେ ରହୁଥିଲେ, ସେଇ କୁଡ଼ିଆରୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନୀ। ତାପସ କନ୍ୟା କହିଲେ ଋଷି କନ୍ୟା, ତାପସ କହିଲେ ଯୋଉମାନେ ତପସ୍ୟା ଆଚରଣ କରନ୍ତି, ତପ ଆଚରଣ କରନ୍ତି, ତାପସ ମାନେ ବା ମୁନି ମାନଙ୍କର କନ୍ୟାକୁ ତାପସ କନ୍ୟା ବୋଲିକିରି କୁହାଯାଇଛି। ତାପସ କନ୍ୟା ମାନଙ୍କର ଗଣ ଶବ୍ଦଟି ସାଧାରଣ ଭାବରେ ଆମେମାନେ ବହୁ ବଚନ କରିବା ପାଇଁ ବ୍ୟବହାର କରିଥାନ୍ତି। ତେଣୁ ତାପସ କନ୍ୟା ଗଣ ଅର୍ଥାତ୍ ଅନେକ ଋଷିକନ୍ୟା ମାନଙ୍କ ସହିତ ଏବଂ ତାଙ୍କର ଆଦର ବନ୍ୟା ପ୍ଲାବନୀ, ସେମାନଙ୍କର ଯୋଉ ବହୁତ ଆଦର ଭାବ ଥିଲା ମା ସତୀ ସୀତାଙ୍କ ପ୍ରତି, ସେ ଆଦରକୁ କବି ବନ୍ୟାର ପ୍ଲାବନ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ବହୁତ ଆଦର ଏବଂ ସେଇ ଆଦରର ବନ୍ୟା ପ୍ଲାବନରେ ଜଗତ ଧନ୍ୟା ସତୀ ରତନ, ଯିଏ ଜଗତକୁ ଧନ୍ୟା କରିଛନ୍ତି ତାଙ୍କର ଆଗମନରେ, ତାଙ୍କର ବ୍ୟବହାରରେ, ତାଙ୍କର ସୁଗୁଣର ସୁରଭିରେ ଯେ ସମଗ୍ର ଜଗତକୁ ଧନ୍ୟ କରିଛନ୍ତି, ସେହିପରି ଜଗତ ଧନ୍ୟା ସତୀ ରତନ। ରତନ ଏଠି ରତ୍ନର ପଦ୍ୟ ରୂପ ରତନ ହେଇଛି। ଅର୍ଥାତ୍ ମା ସତୀ ସୀତାଙ୍କୁ ସତୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସତୀ ଶ୍ରେଷ୍ଠ, ସତୀ ରତ୍ନ ଅର୍ଥାତ୍ ସତୀ ଶିରୋମଣି, ସତୀମାନଙ୍କ ମଧ୍ୟରେ ଯିଏ ରତ୍ନ ସଦୃଶ ସେଇ ମା ସତୀ ସୀତା ବର୍ତ୍ତମାନ କଣ କରୁଛନ୍ତି ନା ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ବାହାରିଛନ୍ତି ଅବଗାହନ କରିବା ପାଇଁ, ଅର୍ଥାତ୍ ସ୍ନାନ କରିବା ପାଇଁ। ଅନୁକମ୍ପାଙ୍କ ଗହଣେ, ଅନୁକମ୍ପାଙ୍କ ସହିତ, ଅନୁକମ୍ପାଙ୍କ ଗହଣେ ଏଠି ପିଲାମାନେ କାହିଁ ଲେଖା ଗହଣ ମାନେ ଅନେକ ଲୋକଙ୍କର ଗହଣରେ ଅନୁକମ୍ପା ଏବଂ ତାଙ୍କ ସହିତ ଯୋଉ ଋଷିକନ୍ୟା ମାନଙ୍କର ଗହଣରେ ତମସା ଧାର ବହନେ କଲେ ଗମନ, ତମସାର ଧାର ନିକଟକୁ ବହନେ, ବହନେ କହିଲେ ଶୀଘ୍ର ଗମନ କଲେ, ଅର୍ଥାତ୍ ଚାଲି ଚାଲି ଗଲେ। କାରଣ ବ୍ରହ୍ମ ମୁହୂର୍ତ୍ତ କଟିଯିବ, ସକାଳର ଯେଉଁ ମଧୁସ୍ନାନ ଯାହାକୁ ଆମେ କହନ୍ତି, ବ୍ରହ୍ମସ୍ନାନ ଯାହାକୁ କହନ୍ତି, ତାହା ହେଇପାରିବ ନାହିଁ। ସୂର୍ଯ୍ୟ ଉଇଁଗଲେ ପୁରା ଭାବରେ ସେ ସ୍ନାନ ସ୍ନାନ ବୋଲିକିରି ଗ୍ରହଣ କରାଯାଏ ନାହିଁ। ତେଣୁ ଲେଖକ ଲେଖୁଛନ୍ତି ଯେ ମା ସତୀ ସୀତା ତାଙ୍କର ଉଟଜରୁ, ତାଙ୍କର କୁଡ଼ିଆରୁ ତାପସ କନ୍ୟା ମାନଙ୍କର ଆଦର ବନ୍ୟା ପ୍ଲାବନରେ ଜଗତ ଧନ୍ୟା ସତୀରତନ ମା ସୀତା ଅବଗାହନ କରିବା ପାଇଁ ଅନୁକମ୍ପାଙ୍କର ଗମନରେ ତମସାର ଧାର ନିକଟକୁ, ତମସାର ଯେଉଁ ନଦୀ ଧାର ସେ ନିକଟକୁ ଶୀଘ୍ର ଶୀଘ୍ର ଗମନ କଲେ। ସତୀଙ୍କେ ତମସା ଅଙ୍କରେ, ସତୀ ମା ସୀତାଙ୍କୁ ତମସା ନଦୀ ତାର ଅଙ୍କରେ, ଅଙ୍କ କହିଲେ ପିଲାମାନେ ଯୋଉ ଗଣିତ ଆମେ କଷୁଛୁ ତାକୁ ମଧ୍ୟ ଅଙ୍କ କୁହାଯାଏ, ଶଙ୍କ କହିଲେ ମଧ୍ୟ କୋଳ। ତେଣୁ ସତୀଙ୍କେ ତମସା ଅଙ୍କରେ, ସତୀ ସୀତାଙ୍କୁ ଅଙ୍କରେ ଧାରଣ କରି, ତାର କୋଳରେ ଧାରଣ କରି ତମସା କଣ କରୁଛି ନା ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ସେଇ ତମସା ନଦୀ ମା ସତୀ ସୀତାଙ୍କୁ ସ୍ନେହରେ ଆଲିଙ୍ଗନ କଲା, ତରଙ୍ଗ କରେ, ତରଙ୍ଗ ରୂପକ କରରେ, କର କହିଲେ ହାତ, ତରଙ୍ଗ କହିଲେ ଯୋଉ ଲହଡ଼ି, ତାର ଯୋଉ ଛୋଟ ଛୋଟ ଲହଡ଼ି, କ୍ଷୁଦ୍ର ଉର୍ମି ଯୋଉ ଆସୁଛି, ସେ ଲହଡ଼ି ସଦୃଶ ହାତରେ ସେ ମା ସତୀ ସୀତାଙ୍କୁ ଆଲିଙ୍ଗନ କଲା ବୋଲି କବି କହିଛନ୍ତି। ପିଲାମାନେ ଏଠି ଲକ୍ଷ୍ୟ କରିବ, ତରଙ୍ଗ କରେ, ତରଙ୍ଗ ରୂପକ କର, ତରଙ୍ଗ କର, ଏହା ମଧ୍ୟ ସେ ରୂପକ କର୍ମଧାରାୟ ସମାସ ହେବ। ତାହାର ପରବର୍ତ୍ତୀ ପଦ ପିଲାମାନେ ଦେଖ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପିଲାମାନେ ଏଇଠି ହେଉଛି କବିତାଟିର ଶେଷ ପଦ। ଆମେମାନେ ଦେଖିବା ଏବଂ ବୁଝିବା ଏଇ କବିତାର ଶେଷ ପଦଟିକୁ। ପିଲାମାନେ, ଅମୃତ ମଧୁର ସ୍ୱରେ ଭାସିଲା ପରି ତୋଷରେ, ଅମୃତ ମଧୁର ସ୍ୱରେ, ଏପରି ମଧୁର ସ୍ୱରରେ ନଦୀ କହୁଥିଲା ଯାହାକି ଅମୃତ ତୁଲ୍ୟ। ଭାସିଲା କହିଲେ କହିଲା, ପରିତୋଷରେ ଅର୍ଥାତ ସନ୍ତୁଷ୍ଟିରେ, ତାର ଯୋଉ ତୃଷ୍ଣା ଥିଲା, ଯୋଉ ଇଚ୍ଛା ଥିଲା, ଯୋଉ ଅଭିଳାଷ ଥିଲା କି ମା ସତୀ ସୀତାଙ୍କ କୋଳରେ ଧରିବ ତମସା, ତାର ଆଜି ସେଇ ଇଚ୍ଛା ପରିପୂର୍ଣ୍ଣ ଲାଭ କରିଛି। ଏବଂ ସେଥିପାଇଁ ସେ କଣ କରୁଛି ନା ଅତି ସନ୍ତୁଷ୍ଟିର ସହିତ, ସନ୍ତୋଷର ସହିତ ସେ ବ୍ୟକ୍ତ କରୁଛି ତାର ଭାବନା ଯେ ମାଗୋ ମୋ ମାନସରେ ନଥିଲା ଆଶା, ହେ ମା ସତୀ ଶିରୋମଣି ସୀତା, ମୋ ମାନସରେ ନଥିଲା ଆଶା, ମୋ ମନରେ ଆଶା ନଥିଲା, ମୋର ଅଙ୍କରେ ତୁମେ ଆସି ବିହାର କରିବ, ମୋର କୋଳରେ ତୁମେ ବିହାର କରିବ, ସ୍ନାନ କରିବ। ରାଜଲକ୍ଷ୍ମୀ ହୃଦହାର, ତୁମେ ହେଉଛ ରାଜଲକ୍ଷ୍ମୀଙ୍କର ହୃଦହାର, ବା ତୁମେ ହେଉଛ ନିଜେ ରାଜଲକ୍ଷ୍ମୀ ଏବଂ ସମସ୍ତଙ୍କ ହୃଦୟର ହାର। ପିଲାମାନେ, ରାଜଲକ୍ଷ୍ମୀ, ଲକ୍ଷ୍ମୀ କହିଲେ ଶ୍ରୀ ବା ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟର କଥା ଆମେମାନେ କହିଥାନ୍ତି। ଧନ, ଯଶ, ବଳ, ବିଦ୍ୟା, ସୌନ୍ଦର୍ଯ୍ୟ ଏବଂ ପ୍ରଭୁତ୍ୱ, ଏ ହେଉଛି ଷଡ଼ ଐଶ୍ୱର୍ଯ୍ୟ। ଏଥିମଧ୍ୟରୁ ଯେକୌଣସି ଗୋଟିଏ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ତାକୁ ଆମେ ଲକ୍ଷ୍ମୀ କହିପାରିବା। ଯେପରି ଭାବରେ ଆମେ କହନ୍ତି ଧନ ଲକ୍ଷ୍ମୀ, ଯଶ ଲକ୍ଷ୍ମୀ, ବନ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ। କିନ୍ତୁ ଷଡ଼ ଐଶ୍ୱର୍ଯ୍ୟ ଯାହାଙ୍କ ପାଖରେ ଥାଏ, ଯେଉଁ ସ୍ୱରୂପ ଇଏ ଷଡ଼ ଐଶ୍ୱର୍ଯ୍ୟର ପରିପୂର୍ଣ୍ଣତା ପ୍ରକାଶ କରନ୍ତି, ତାଙ୍କୁ ରାଜଲକ୍ଷ୍ମୀ ବୋଲିକିରି କୁହାଯାଏ। ମା ସତୀ ସୀତା ହେଉଛନ୍ତି ସ୍ୱୟଂ କମଳା, ସ୍ୱୟଂ ରାଜଲକ୍ଷ୍ମୀ। ସେଥିପାଇଁ କବି ଏଠାରେ ତାଙ୍କୁ ରାଜଲକ୍ଷ୍ମୀ ବୋଲିକିରି କହିଛନ୍ତି। ଏବଂ ହୃଦହାର କହିଲେ ସେ ସମସ୍ତଙ୍କ ହୃଦୟର ହାର, ସେ ହେଉଛନ୍ତି ମା କମଳା, ସେ ସମସ୍ତଙ୍କ ହୃଦୟର ହାର। ବା ଅନ୍ୟ ଭାବରେ ମଧ୍ୟ ପିଲାମାନେ ଏ କଥାଟିକୁ ଆମେ ବୁଝିପାରିବା ଯେ ରାଜଲକ୍ଷ୍ମୀଙ୍କର ହୃଦ ହାର ଯେପରି ସୁନ୍ଦର, ମା ସତୀ ସେହିପରି ରାଜଲକ୍ଷ୍ମୀଙ୍କର ହୃଦ ହାର ପରି ସୁନ୍ଦର ଏବଂ ମୂଲ୍ୟବାନ ହୋଇଥିବାରୁ କବି ତାଙ୍କୁ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି। ତେଣୁ ପିଲାମାନେ, ଏଠି କରିବ ଅଙ୍କେ ବିହାର, ତୁମେ ରାଜଲକ୍ଷ୍ମୀ, ତୁମେ ସମସ୍ତଙ୍କ ହୃଦୟର ହାର, ସୀତା କରି ପରିହାର ଭୋଗ ପିପାସା, ହେ ମା ସୀତା, ତୁମେ ଭୋଗ ପିପାସାକୁ ପରିହାର କରି ତୁମେ ତ ଯାଇ ଅଯୋଧ୍ୟାପୁରରେ ରାଜ ରାଣୀ ହେଇଛ, ପାଟରାଣୀ ହେଇଗଲ। କାରଣ ଯେତେବେଳେ ପୂର୍ବରୁ ରାମଚନ୍ଦ୍ରଙ୍କ ସହିତ ଯେତେବେଳେ ବନବାସରେ ଥିଲେ ମା ସତୀ ସୀତା, ସେତେବେଳେ ମଧ୍ୟ ସେ ବାଲ୍ମୀକିଙ୍କ ଆଶ୍ରମରେ ଆତିଥ୍ୟ ଲାଭ କରିଥିଲେ ଏବଂ ତମସାର ନଦୀରେ ସେତେବେଳେ ମଧ୍ୟ ସେ ଗାଧେଇଥିଲେ। ତେଣୁ ଆଉ ତମସା ନଦୀ କେବେ ମନ ଭିତରେ ଆଶା କରିନଥିଲେ ଯେ ପୁଣି ମା ସତୀ ସୀତା ତ ଫେରିଗଲେଣି ଅଯୋଧ୍ୟାକୁ, ଲଙ୍କା କଟକରୁ ଉଦ୍ଧାର ହେଇସାରିବା ପରେ ମା ସତୀ ସୀତା ତ ଫେରି ଯାଇଛନ୍ତି ଅଯୋଧ୍ୟା ପ୍ରଦେଶକୁ, ସେଠି ତ ସେ ରାଜରାଣୀ ହେଇ ଭୋଗ ବିଳାସରେ କାଳାତିପାତ କରୁଛନ୍ତି। ସେ କାହିଁକି ସେ ରାଜଭୋଗକୁ ତ୍ୟାଗ କରି, ଭୋଗ ପିପାସାକୁ ତ୍ୟାଗ କରି ପୁଣି ମୋରି ଅଙ୍କକୁ ଆସିବେ? ଇଏ ସାଧାରଣ ତମସା ନଦୀର କୂଳକୁ ସେ କାହିଁକି ଆଉ ସ୍ନାନ କରିବା ପାଇଁ ଆସିବେ? ମା ତାଙ୍କ ମନ ଭିତରେ ଆଉ ଆଶା ନଥିଲା, କିନ୍ତୁ ଆଜି ସେ ଆଶା ତାଙ୍କର ପରିପୂର୍ଣ୍ଣ ହେଇଛି। ସେଥିପାଇଁ ସେ କହୁଛନ୍ତି, ମା ଗୋ, ମୋ ମାନସରେ ନଥିଲା ଆଶା, ମୋ ମନରେ ଆଶା ନଥିଲା କରିବ ଅଙ୍କେ ବିହାର, ତୁମେ ଆସି ଆଉ ଥରେ ମୋର ଅଙ୍କରେ ବିହାର କରିବ, ସ୍ନାନ କରିବ। ତୁମେ ହେଉଛ ରାଜଲକ୍ଷ୍ମୀ, ତୁମେ ହେଉଛ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ତୁମେ ଭୋଗ ପିପାସାକୁ ପରିହାର କରି ପୁଣି ଥରେ ମୋ ହୃଦୟରେ ସ୍ନାନ କରିବ, ମୋର କୂଳରେ ସ୍ନାନ କରିବ, ଏ ଆଶା ମୋର ନଥିଲା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ସମସ୍ତେ ମୋତେ ଭାଗ୍ୟବତୀ ବୋଲି ପ୍ରଶଂସାରେ ସମସ୍ତେ ବୋଲିବେ ପର ସଂସାରେ, ଅର୍ଥାତ୍ ପ୍ରଶଂସାରେ ସମସ୍ତେ ମୋତେ ବୋଲିବେ ଯେ ଏ ତମସା ନଦୀଟା ଭାଗ୍ୟବତୀ, ଯାହାର କୂଳରେ, ଯାହାର ଗାତ୍ରରେ, ଯାହାର ଜଳଧାରାରେ ନିଜେ ଜଗତ ଜନନୀ ମା ସତୀ ସୀତା ଅବଗାହନ କରିଥିଲେ, ସ୍ନାନ କରିଥିଲେ। ନହେଲେ ଇତିହାସ ମୋତେ କେବେ ମନେ ରଖିନଥାନ୍ତା, କିନ୍ତୁ ମୋତେ ସମସ୍ତେ ମନେ ରଖିବେ, ମୋତେ ସମସ୍ତେ ଭାଗ୍ୟବତୀ ବୋଲିକିରି କହିବେ। କାରଣ ମୁଁ ଏଇଥିପାଇଁ ଭାଗ୍ୟବାନ ଯେ ତୁମ ପରି ଯେ ରାଜଲକ୍ଷ୍ମୀ ହୃଦହାର, ତୁମ ପରି ଜଣେ ସତୀ ଶିରୋମଣି ଜଗତ ଧନ୍ୟା ସତୀ ରତନ ଆଜି ମୋର କୂଳରେ ଅବଗାହନ କରିଛ, ମୋର କୂଳକୁ ଆଜି ପବିତ୍ର କରିଛ। ଆଜି ସେଇଥିପାଇଁ ଯୁଗେ ଯୁଗେ ମୋର ନାମ ଅମର ହେଇ ରହିବ ଏବଂ ସମସ୍ତେ ମୋତେ ଭାଗ୍ୟବତୀ ବୋଲିକିରି କହିବେ ଏବଂ ମୋତେ ପ୍ରଶଂସା ସମସ୍ତେ କରିବେ। ପିଲାମାନେ, ଆଜି ଆମେ ଯାହା ଆଲୋଚନା କଲେ ତାର ସାରାଂଶ ହେଉଛି ଏଇଆ ଯେ କୁଡ଼ିଆରୁ ତାପସ କନ୍ୟାମାନଙ୍କର, ଋଷି କନ୍ୟାମାନଙ୍କ ସହିତ ସେମାନଙ୍କର ଆଦର ବନ୍ୟାର ପ୍ଲାବନରେ ମା ସତୀ ସୀତା ଅନୁକମ୍ପାଙ୍କ ସହିତ ବାହାରିଛନ୍ତି ତମସା ନଦୀର କୂଳକୁ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବେ, ସେଠି ସ୍ନାନ କରିବେ। ଏବଂ ସତୀ ସୀତାଙ୍କୁ ଯେତେବେଳେ ତାର କୂଳରେ ପାଇଛି ତମସା, ତାର ତରଙ୍ଗ ରୂପକ କରରେ ତାଙ୍କୁ ଆଲିଙ୍ଗନ କରିଛି, ଅମୃତ ମଧୁର ସ୍ୱରରେ ସନ୍ତୋଷ ବ୍ୟକ୍ତ କରିଛି ତମସା ନଦୀ କି ମା ଗୋ, ମୋ ମନ ଭିତରେ ଆଶା ନଥିଲା ତୁମେ ଆଉ ଥରେ ଆସିବ ଏବଂ ମୋର ଅଙ୍କରେ, ମୋର କୂଳରେ ତୁମେ ସ୍ନାନ କରିବ। ହେ ରାଜଲକ୍ଷ୍ମୀ ହୃଦହାର, ତୁମ ପାଇଁ ମୋତେ ସମସ୍ତେ ଭାଗ୍ୟବତୀ ବୋଲିକିରି ଏ ସଂସାରରେ କହିବେ ଏବଂ ମୋତେ ପ୍ରଶଂସା କରିବେ। ପିଲାମାନେ, ଏଥିସହିତ ଏ ବିଷୟର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ତୁମମାନଙ୍କୁ ଏ ବିଷୟଟି ବହୁତ ଭଲ ଲାଗିଥିବ ଏବଂ ବୁଝିବାରେ କୌଣସି ଅସୁବିଧା ନଥିବ। ପିଲାମାନେ, ଆଜିର ପାଠକୁ ସମାପ୍ତ କରିବା ପୂର୍ବରୁ ମୁଁ ତୁମମାନଙ୍କର ଗୋଟେ ସନ୍ଦେହ ମୋଚନ କରିବା ପାଇଁ ଚାହୁଁଛି। ଆମର ଗୋଟେ ପଦରେ ଥିଲା ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଏଠାରେ ଅରୁଣ କଷାୟ ବାସରେ ଅରୁଣ ବୋଲି କାହାକୁ କୁହାଯାଇଛି? ଅରୁଣ କଷାୟ ବାସ କହିଲେ ଗେରୁଆ ବସ୍ତ୍ର, କିନ୍ତୁ ଅରୁଣ ବୋଲିକିରି ମୁଁ ଯେତେବେଳେ ପଢ଼େଇଥିଲି ସେ ପଦଟି, ସେ ପଦରେ ମୁଁ କହିଥିଲି ଯେ ଅରୁଣ ବୋଲି କିଛି ସାହିତ୍ୟିକ ମାନଙ୍କର ମତରେ ଅରୁଣ କଷାୟ ବାସ ଏଇଥିପାଇଁ କୁହାଯାଏ ଯେ ଅରୁଣ ହେଉଛନ୍ତି ଗରୁଡ଼ଙ୍କର ଭାଇ, ଅର୍ଥାତ୍ ସୂର୍ଯ୍ୟଙ୍କର ସାରଥୀ। ସକାଳ ଯେତେବେଳେ ହେବାକୁ ଥାଏ ଏବଂ ସୂର୍ଯ୍ୟ ତାଙ୍କର ରଥରେ ଯେତେବେଳେ ଆସୁଥାନ୍ତି, ସୂର୍ଯ୍ୟ ଦେଖାଯିବା ପୂର୍ବରୁ ତାଙ୍କର ସାରଥୀ ଦେଖାଯାଆନ୍ତି। ସେଥିପାଇଁ ସକାଳରେ ଯେଉଁ ରଙ୍ଗଟି ପୃଥିବୀ ସାରା ବିଚ୍ଛୁରିତ ହେଇଯାଏ ତାହାକୁ ଅରୁଣ କଷାୟ ବାସ କୁହାଯାଏ। ଅର୍ଥାତ୍ ସେଇ ଗରୁଡ଼ଙ୍କର ଯେଉଁ ଭାଇ ଯେଉଁ ଅରୁଣ, ତାଙ୍କର ଆଗମନକୁ ଏଠି ଅରୁଣ ବୋଲିକିରି କୁହାଯାଏ, ଅରୁଣ କଷାୟ ବାସ ବୋଲିକିରି କୁହାଯାଏ। କିନ୍ତୁ ଆଉ କେତେକ ସାହିତ୍ୟିକ ପିଲାମାନେ ମତ ଦିଅନ୍ତି ଯେ ଅରୁଣ ହେଉଛନ୍ତି ବାଳ ସୂର୍ଯ୍ୟ, ସକାଳର ସୂର୍ଯ୍ୟଙ୍କୁ, ପ୍ରଭାତକାଳୀନ ସୂର୍ଯ୍ୟଙ୍କୁ ଅରୁଣ ବୋଲି କୁହାଯାଏ, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମାର୍ତ୍ତଣ୍ଡ ବୋଲି କୁହାଯାଏ ଏବଂ ସନ୍ଧ୍ୟାକାଳୀନ ସୂର୍ଯ୍ୟଙ୍କୁ ବିକର୍ତ୍ତନ ବୋଲି କୁହାଯାଏ। ତେଣୁ ଏଠାରେ ଅରୁଣ କଷାୟ ବାସ ଯେତେବେଳେ ଆମେ କହୁଛନ୍ତି, ଏହା ବାଳ ସୂର୍ଯ୍ୟଙ୍କର କିରଣର ଯେଉଁ ରଙ୍ଗ, ଯେଉଁ ଗେରୁଆ ରଙ୍ଗ, ସେଇ ରଙ୍ଗର ପାଟବସ୍ତ୍ର କଥା କୁହାଯାଇଛି। ତେଣୁ ପିଲାମାନେ, ଏଇ ଦୁଇଟି ବ୍ୟାଖ୍ୟା ତୁମେ ମନେ ରଖ, କିନ୍ତୁ ମୁଁ ଭାବୁଛି ପିଲାମାନଙ୍କ ପାଇଁ, ତୁମମାନଙ୍କ ପାଇଁ ବେଶୀ ଭଲ ହବ ତୁମେମାନେ ଯେତେବେଳେ ପ୍ରଶ୍ନ ଉତ୍ତର ଲେଖିବ ସେତେବେଳେ ଲେଖିବ ଯେ ପ୍ରଭାତ ସୂର୍ଯ୍ୟ ଯେତେବେଳେ ବାଳ ସୂର୍ଯ୍ୟର କିରଣ ସମଗ୍ର ପୃଥିବୀ ଉପରେ ବିଚ୍ଛୁରିତ ହୋଇପଡ଼େ, ଯେଉଁ ଗେରୁଆ ରଙ୍ଗ ପୃଥିବୀ ଉପରେ ବିଚ୍ଛୁରିତ ହୋଇପଡ଼େ, ସେଇ ରଙ୍ଗର ପାଟବସ୍ତ୍ର ପରିହିତା ହେଇଛନ୍ତି ଉଷା ଦେବୀ। ତାହେଲେ ପିଲାମାନେ, ମୁଁ ଭାବୁଛି ବର୍ତ୍ତମାନ ତୁମମାନଙ୍କର ଏ ବିଷୟରେ ଆଉ କୌଣସି ଶଙ୍କା ନଥିବ। ଏଇ ବିଷୟର ଶେଷରେ ପିଲାମାନେ କିଛି ପ୍ରଶ୍ନାବଳୀ ଦେଇଛି, ତୁମେମାନେ ଏହି ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବ, ଗୁରୁଜୀ ଗୁରୁମାମାନଙ୍କ ପାଖକୁ ପଠେଇବ ଏବଂ କିଛି ବୁଝିବାର ଅସୁବିଧା ଥିଲେ ସେମାନଙ୍କର ସହଯୋଗ ଲୋଡ଼ିବ। ପିଲାମାନେ, ଆମେ ମଧ୍ୟ ନିଶ୍ଚିତ ଭାବରେ ଏହାର ପ୍ରଶ୍ନାବଳୀକୁ ମଧ୍ୟ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ପାଠପଢ଼ାକୁ ଆମେମାନେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ପାଠ ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।